ଚୋର ମୁହଁ ଟାଣ ଭଳି ବିଜେଡ଼ି ଅଭିଯୋଗ କରୁଛି। ସରକାରରେ ସେମାନେ ଅଛନ୍ତି ଏବଂ ଏବେ ତ ଚର୍ଚ୍ଚା ହେଉଛି ଶଙ୍ଖ ଖୋଳପାରେ କଂଗ୍ରେସ ମଦ ବେପାରୀ ବେପାରୀ କଂଗ୍ରେସର ମଦ ବେପାରୀ, କିନ୍ତୁ ସରକାର ନବୀନ ବାବୁଙ୍କର ଏଠି ବିଜୁ ଜନତା ଦଳ ସରକାର ଏଠି 23 ବର୍ଷ ପୁରୀକି 23.5 ବର୍ଷରେ ପହଞ୍ଚିଛି ଏବଂ ଏଠି 23 ବର୍ଷ 23.5 ବର୍ଷ ଧରିକିରି ମଦ ପଲିସି କ'ଣ ଥିଲା, ମଦ ରିନୁଆଲ୍ କାହିଁକି ହେଉଥିଲା, କାହିଁକି ବିନା ଟେଣ୍ଡରରେ ନିର୍ଦ୍ଦିଷ୍ଟ ଏକ ବ୍ୟକ୍ତିକୁ ମଦ ଦିଆ ତାକୁ ତିଆରି କରିବା ବା ବିକ୍ରି କରିବା ପାଇଁ ଦେଶୀ ମଦର ଲାଇସେନ୍ସ କିଏ ଦେଇଥିଲା, ନବୀନ ବାବୁଙ୍କ ସରକାର ବିଜେଡ଼ି ସରକାର ଦେଇଥିଲା। ତେଣୁ ଆଜି ଯେଉଁ କଳା ଟଙ୍କାର ପାହାଡ଼ ହୋଇଛି ବା ଯେଉଁ କଳା ଟଙ୍କା ଯେଉଁ ଅଞ୍ଚଳରେ 1.5 ଲକ୍ଷ 2 ଲକ୍ଷ ଲୋକ ବା ତାଠୁ ଅଧିକ ଲୋକ ଲକ୍ଷ ଲକ୍ଷ ଲୋକ ଯୁବକ ଯାଉଛନ୍ତି ବେକାରୀ ମାନେ ଦାଦନ ଖଟିବା ପାଇଁ, ସେଠି 500ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ବାହାରିଲାଣି, ଆହୁରି ବାହାରିବ, ଟଙ୍କା ଗଣା ସରୁନି। ନବୀନ ବାବୁଙ୍କର ଭିଜିଲାନ୍ସ ବିଭାଗ କ'ଣ କରୁଥିଲା, ତାଙ୍କର ଇଓଡବ୍ଲୁ କ'ଣ କରୁଥିଲା, ତାଙ୍କର ଅବକାରୀ ବିଭାଗ କ'ଣ କରୁଥିଲା, ତାଙ୍କ ସରକାର ତାଙ୍କର ପୋଲିସ କ'ଣ କରୁଥିଲା, ତାଙ୍କର ରାଜ୍ୟ ସରକାରଙ୍କର ଯେଉଁ ବିଭାଗ ଗୁଇନ୍ଦା ବିଭାଗ କ'ଣ କରୁଥିଲା, କାହିଁକି ଜଣାନଥିଲା। ଆଇଟି ରେଡ୍ କରୁଛି ଆଜି 500 କୋଟିରୁ ଉର୍ଦ୍ଧ୍ୱ କୋଟି ଟଙ୍କା କଳା ଟଙ୍କା, ଅଥଚ ନବୀନଙ୍କୁ। ତେଣୁ ସିଧାସଳଖ ଭାବରେ ବିଜେଡ଼ିର ଯେଉଁମାନେ ଅଛନ୍ତି, ସେ ଲେଲିନ ମହାନ୍ତି ହୁଅନ୍ତୁ ବା ଶଶିଭୂଷଣ ବେହେରା ହୁଅନ୍ତୁ, ଏ ଉଭୟ ଶଶିଭୂଷଣ ବେହେରା ମଧ୍ୟ ଅବକାରୀ ମନ୍ତ୍ରୀ ଥିଲେ, ତାଙ୍କ ସମୟରେ ପଲିସି କେତେ, ସିଧାସଳଖ କୁହନ୍ତୁ ବିଜୁ ଜନତା ଦଳ କେତେ ଚାନ୍ଦା ନେଉଥିଲା, ବିଜୁ ଜନତା ଦଳ କେତେ ଚାନ୍ଦା ନେଉଥିଲା ଯେଉଁଥିପାଇଁ କି ତାକୁ ଘଣ୍ଟ ଘୋଡ଼େଇ ରଖିଥିଲା। ଆଜି ନବୀନ ବାବୁଙ୍କ କୋଳରେ ଧୀରଜ ସାହୁ ଆଣ୍ଡ ସାହୁ ବ୍ରଦର୍ସ ମଦ ବେପାର କରିକିରି ଓଡ଼ିଶା ଲୋକଙ୍କୁ ତଣ୍ଟି ଚିପିଛନ୍ତି, ଓଡ଼ିଶା ଲୋକଙ୍କୁ ଲୁଟିଛନ୍ତି, ଆଜି 500 କୋଟି ଟଙ୍କା ଉର୍ଦ୍ଧ କରିଛନ୍ତି। ସେ କଥାର ଉତ୍ତର ରଖିବାକୁ ପଡ଼ିବ ରାଜ୍ୟବାସୀଙ୍କୁ। ରାଜ୍ୟବାସୀ ଆଜି କାଙ୍ଗାଳ ହୋଇଛନ୍ତି, ତଳିତଳାନ୍ତ ହୋଇଛନ୍ତି, ଗରିବଙ୍କୁ ଲୁଟ୍ କରାଯାଇଛି, ଆଜି ବିଜୁ ଜନତା ଦଳ ସରକାର ରହିଛି, ଏପଟରେ ନବୀନ ଓଡ଼ିଶା କଥା କହୁଛନ୍ତି। ତୁମେ ମଦ ଓଡ଼ିଶା ମଦ ବନ୍ୟା କଲ, ଭୂସ୍ୱର୍ଗ ପାଲଟିଲାଣି ମଦର, ଏଠି ଦେଶୀ ବିଦେଶୀ ମଦର, ସେଠି ତୁମେ କହୁଛ ନବୀନ ଓଡ଼ିଶା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।